ଦିନକୁ ଦିନ ସ୍ୱଚ୍ଛ ହେବା ବଦଳରେ ଗୋଳିଆ ହୋଇ ଚାଲିଛି ସରକାରୀ ବ୍ୟବସ୍ଥା। ପ୍ରକୃତ ହିତାଧିକାରୀଙ୍କ ସହ ଲୁଚକାଳି ଖେଳ ଖେଳୁଛନ୍ତି ପ୍ରଶାସନିକ ଅଧିକାରୀ। ଘରଟିଏ ସରକାର ଦେବେ, ଗରିବଙ୍କ ଛାତ ତଳେ ରହିବା ସ୍ୱପ୍ନ ପୂରଣ ହେବ, ଏ ନେଇ କେତେ ସ୍ୱପ୍ନ ଦେଖିଥିଲେ ଗରିବ ପରିବାର। ହେଲେ କେତେବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସି ପୁଣି ପଳାଇ ଯାଉଛି ଜଣାପଡ଼ୁନାହିଁ। ଏମିତିକି ଆକାଉଣ୍ଟକୁ 21,000 ଆସିଲା, ପ୍ରଶାସନ କହିଲେ ଘର ଆରମ୍ଭ କର, ହେଲେ ହଠାତ୍ ସରପଞ୍ଚ ସେହି ପଇସାରୁ ଉଠାଇ ନେଲେ 5,000। କାହିଁକି ଉଠାଇଲେ କିଛି କହିଲେ ନାହିଁ, ପଚାରିଲେ ବି ନାଲି ଆଖି ଦେଖାଇଦେଲେ। କହିଲେ, ତମେ ମଳିମୁଣ୍ଡିଆ ଲୋକ, ପ୍ରଶ୍ନ ପଚାରିବାକୁ କିଏ? ଆମେ ତ କହିବୁ ବାହାରେ ବ୍ୟବସ୍ଥା। ଏଠି ସରପଞ୍ଚ କିଛି ଗୁନ୍ଦୁରେଇ ଦେବେ ଆଉ ଲୋକ ପଚାରି ବି ପାରିବେ ନାହିଁ। ବର୍ଷ ବର୍ଷ ଧରି ଘର ଖଣ୍ଡେ ପାଇବା ପାଇଁ ଅପେକ୍ଷା ପରେ କେବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିବ, ଲୋକଙ୍କ ମନରେ ଏବେ ପ୍ରଶ୍ନ। ଆଉ କିଛି ବ୍ୟକ୍ତି ତ ଟଙ୍କା ଫେରସ୍ତ ପରେ ମଧ୍ୟ ରସିଦ ଧରି ବସିଛନ୍ତି, କ'ଣ କରିବେ ବୋଲି। ଲାଗୁଛି ଏମାନଙ୍କ ଆଶା ଏବେ ଆଶାରେ ହିଁ ରହିଯିବ। କାହିଁକି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜାଣିବା ପାଇଁ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ପାଳଦା ପଞ୍ଚାୟତରେ ପହଞ୍ଚିଥିଲେ ଆମ ପ୍ରତିନିଧି ଶୁଭାଶିଷ ବସନ୍ତରାୟ। ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ଏହି ଚାଳ ଛପର ଘର ହିଁ ଏମାନଙ୍କ ପାଇଁ ସବୁକିଛି, ଯାହା ଆପଣ ଦେଖୁଛନ୍ତି। ପିଲାରୁ ବୁଢ଼ା ହେଲେଣି ଚାଳ ଫାଙ୍କରେ ଆକାଶ ଦେଖି ଦେଖି। ଯେତେବେଳେ ସରକାର କହିଲେ ଘର ଖଣ୍ଡେ ଦେବେ, ଭାବନ୍ତୁ ସ୍ୱପ୍ନ କେତେ ଜୋରରେ ଦେଖିଥିବେ ଏଇ ଗରିବ ଲୋକ। ପାଳଦା ପଞ୍ଚାୟତ 4 ୱାର୍ଡ଼ର ଏହା ହେଉଛି ହରିଜନ ସାହି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଅନେକ ପରିବାର ପକ୍କା ଘର ଖଣ୍ଡେ ପାଇପାରିନାହାନ୍ତି। ଖାଲି ସେତିକି ନୁହେଁ, କିଛି ପରିବାର ପୂର୍ବ ଟଙ୍କା ଫେରସ୍ତ କରି ମଧ୍ୟ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏମାନଙ୍କ ସାହି ବୁଲିଲେ ଲାଗୁନି ଏମାନେ ଘର ପାଇବାକୁ ଅଯୋଗ୍ୟ ବୋଲି। ତଥାପି ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଏମାନେ ଘର ଖଣ୍ଡେ ପାଇପାରିନାହାନ୍ତି କାହିଁକି, ଆମେ ବି ଆଶ୍ଚର୍ଯ୍ୟ। ସରକାର ଦିନ ସଦା ଆମେ କିଛି ପାଉନୁ, ନା ରେସନ କାର୍ଡ଼ ପାଇଛୁ, ନା ଘର ପାଇଛୁ, ନା ପାଇପ୍ ଖଣ୍ଡେ ପାଇଛୁ, ନା ପାଇଖାନା ପାଇଛୁ, କିଛି ଆମର ମିଳୁନି। ଦୀର୍ଘ 15 ହେଇଗଲା, କାହିଁକି ଆମେ ତ ଲେଖା ଦେଉଛୁ ସରପଞ୍ଚକୁ, ମିଳୁନାହିଁ। ଆଉ ଆଜି ମିଳିବ, କାଲି ମିଳିବ, ଏମିତି କହି କହି ଟୋଟାଲି ମିଳୁନି। ସରକାର ଯେତିକି କହୁଛି, ଯେଉଁମାନେ ଘର ନ ପାଇଛନ୍ତି ସେମାନଙ୍କୁ ଦିଅନ୍ତୁ, ଯେଉଁମାନେ ପାଇପ୍ ନ ପାଇଛନ୍ତି ସେମାନଙ୍କୁ ଦିଅନ୍ତୁ, ଯେଉଁମାନେ ପାଇଖାନା ନ ପାଇଛନ୍ତି ସେମାନଙ୍କୁ ଦିଅନ୍ତୁ। ମୋ ସ୍ତ୍ରୀର ପାଇପାରୁନି ଚାଉଳ, ମୋ ପୁଅ ଦିଦିଟା ଚାଉଳ ପାଇପାରୁନାହାନ୍ତି, ଘର ବି ନା ଆସିଥିଲା 95,000, ତାକୁ ବି କାଟିଦେଲେ। ଆମେ ଝାଡ଼ା ଯାଉଛୁ ଲାଟିନ୍ କି ଛାଉକ ତ ଗାଁକୁ, ନା ଲାଟିନ୍ ଖଣ୍ଡେ ପାଇପାରୁନୁ, ନା ପାଣି ଡୁବା ବହୁତ ଦୂର ବାଟ ଯିବାକୁ ପଡ଼ୁଛି ପାଣି ପାଇଁ, ତା ବି ପାଇପାରୁନୁ ଆମେ କିଛି। ଆମକୁ ଘରେ ଖଣ୍ଡେ ମିଳୁ, ଟ୍ୟୁବୱେଲ୍ ଖଣ୍ଡେ ମିଳୁ। ଗରିବ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ପୁଣି ଘର ଆସିଛି। ପଞ୍ଚାୟତରେ ଲିଷ୍ଟ ମରାଯାଇଛି, ହେଲେ ଯେଉଁମାନେ ଆଗେ ଘର ପାଇବା କଥା ସେମାନଙ୍କର ନାଁ ଲିଷ୍ଟରେ ନାହିଁ। ଖାଲି ଆବାସ ଯୋଜନା ନୁହେଁ, ଏଠି କିଛି ପରିବାରଙ୍କର ନାଁ ଅଛି ରାସନ କାର୍ଡ଼, ନାଁ ଅଛି ପାଇଖାନା ବ୍ୟବସ୍ଥା, ହେଲେ ଏମାନଙ୍କ ନାଁରେ ସେସବୁ ସୁବିଧା ଦିଆଯାଇ ସାରିଥିବା ବି ଶୁଣିବାକୁ ମିଳୁଛି। ବିଡ଼ମ୍ବନା, ନିଜ ଭେଣ୍ଡିଆ ବୟସରୁ ବୃଦ୍ଧ ହେବା ଯାଏଁ ବର୍ଷ ବର୍ଷ ଧରି ଏମାନେ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, ସିନା ସୁଫଳ ପାଇନାହାନ୍ତି। ଏବେ ପୁଣି କେନ୍ଦ୍ର ସରକାରଙ୍କର ଘର ପାଇବା ତାଲିକାରେ ଗରିବ ଅସହାୟଙ୍କର ନାଁ ନାହିଁ। ଏନେଇ ଆମ ପ୍ରତିନିଧି ଭେଟିଥିଲେ ବିଡ଼ିଓଙ୍କୁ, ସେ କହିଛନ୍ତି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘର ଯୋଗାଇ ଦିଆଯିବ। ଅସୁବିଧା ବା ଏଇ ଘର ମିଳୁନି ନା କିଛି ହେଉନି, 95,000 ମୋର 22,000 ମିଳିଥିଲା, 22,000 5,000 ସରପଞ୍ଚ ଉଠାଇ ନେଇ ପଳେଇଲା। ମୁଁ ବି ବହୁତ ଚେଷ୍ଟା କଲି, ହେଇପାରିଲାନି ସେଠୁ। ଏବେ ମୁଁ ପୁଣି ସେ 5,000 ବ୍ଲକରେ ଭରିଲି, ଭରିଲା ପରେ ଆଉ ଘର ଫର ମୋର ନାହିଁ। ଫେରେଇ ଦେବା ଭିତରେ ଘର ଲିଷ୍ଟିକି ଆସୁଛି, ଆଉ ଦେଖିଲା ବେଳକୁ ଆମେ ଘର ପାଇପାରୁନୁ। ଆମେ ସେମିତି ବହୁ ଅସୁବିଧା ରହିଛୁ, ଆଉ କ'ଣ କରିବୁ? ସରକାର କହିଲେ କ'ଣ ହେବ? ସରକାର ତ କିଛି କଥା ବୁଝୁନାହାନ୍ତି, ଆଉ ଆମେ ତ ମୂର୍ଖ ଲୋକ, ସରକାରକୁ ଆଉ ନିବେଦନ କଲେ ଆମ କଥା ଶୁଣୁଛି କି? ଗୋଟାଏ ଟ୍ୟୁବୱେଲ୍ ବି ନାହିଁ, ସେଇ ଭଙ୍ଗା ଟ୍ୟୁବୱେଲ୍ଟା ଦେଇଥିଲେ ସେ 1999 ଜିଲ୍ଲା ପରିଷଦ ଗୋଟେ କରିଥିଲେ, ସେତିକିରେ ସେ ଆମେ ଚଳୁଛୁ ଆଉ। କେତେ ଘର ଚଳୁଛନ୍ତି? ଏଠି 20-30 ଘର ଗୋଟାଏ ଟ୍ୟୁବୱେଲ୍ରେ। ନିବେଦନ କ'ଣ, ଯଦି ଘର ଖଣ୍ଡେ ମିଳନ୍ତା ଆମେ ସବୁ ଉପକୃତ ହୁଅନ୍ତୁ ଆଉ। ନାଇଁ, ଆମର ପାଳଦା ଜିପିର 4 ୱାର୍ଡ଼ ନିଶ୍ଚିନ୍ତ କ୍ଲବ ବ୍ଲକରେ ଯେଉଁଟା କହୁଛନ୍ତି, ମୋତେ ସବିଶେଷ ବିବରଣୀ କେହି ଦେଇନାହାନ୍ତି କି ପ୍ରଦାନ କରିନାହାନ୍ତି, ସେଇଟା ଆପଣମାନଙ୍କର ପ୍ରଥମଥର ଆମେ ଶୁଣୁଛୁ। ସେଇ ପଞ୍ଚାୟତର ସରପଞ୍ଚଙ୍କ ଥ୍ରୁରୁ ହଉ ବା ଆପଣମାନେ ଯଦି ଲୋକମାନଙ୍କ ଥ୍ରୁରୁ ଗ୍ରିଭାନ୍ସଟା ଆମକୁ ଦିଅନ୍ତେ, ତାହେଲେ ଆମେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କର ଘର ହଉ କିମ୍ବା ଭତ୍ତା ହଉ ସେଇଟା ପ୍ରୋସେସିଂ କରିବେ, ଆଜ୍ ପର୍ ଗାଇଡ଼ଲାଇନ୍, ଆଜ୍ ପର୍ କ୍ରାଇଟେରିଆ ସେମାନେ ପାଇବେ, ବ୍ୟବସ୍ଥା କରିପାରିବେ। ଦର୍ଶକ ବନ୍ଧୁ, ଏଭଳି ଗରିବ ଅସହାୟଙ୍କ ତାଲିକା ଆମ ପାଖରେ ଅନେକ ପହଞ୍ଚୁଛି। ପ୍ରତିଦିନ ଏଭଳି ଗରିବ ଲୋକମାନେ ଆମକୁ ଅନୁରୋଧ କରୁଛନ୍ତି ତାଙ୍କ ଖବର ଟିକେ ପହଞ୍ଚାଇ ଦେବା ପାଇଁ ସରକାରଙ୍କ ନିକଟରେ। ଏମାନଙ୍କ ସଂଖ୍ୟା ଏତେ, ଆଉ ଏଭଳି ଏଭଳି କାହାଣୀ ଏମାନେ କହୁଛନ୍ତି ଯେ କହି ବସିଲେ ସରିବ ନାହିଁ। ଆପଣମାନେ ଏଣିକି ଗରିବଙ୍କ ପାଇଁ ମୁହଁ ଖୋଲନ୍ତୁ ଦର୍ଶକ ବନ୍ଧୁ,
ଯେଉଁମାନେ ଆଜି ବି ମାଟିରେ ଲେସି ହୋଇ ବଞ୍ଚୁଛନ୍ତି ସେମାନଙ୍କୁ ଟିକେ ଉଠି ବସିବା ପାଇଁ ଆପଣମାନେ ଦମ୍ଭ ଦିଅନ୍ତୁ। ଆଉ ଏମାନଙ୍କର ସାହାଯ୍ୟ ଅର୍ଥ ଯେଉଁ ଜାଗାରେ ଯେଉଁ ବାଟରେ ହଡ଼ପ ହେଉଛି ସେମାନଙ୍କ ପାଇଁ ମଧ୍ୟ ଅଧେ ଅଧେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।